ନମସ୍କାର ଦର୍ଶକ ବନ୍ଧୁ, ଷ୍ଟଡି ଟ୍ୟୁବ୍ କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଶିକ୍ଷକ କେମିତି ପିଲାମାନଙ୍କୁ କପି ଦେଉଛନ୍ତି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେନ୍ଦୁଝର ଜିଲ୍ଲାର ଗୋଟିଏ ହାଇସ୍କୁଲରେ ଦଶମ ଶ୍ରେଣୀର ପରୀକ୍ଷା ଚାଲିଥାଏ। ସମସ୍ତ ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ପାଇଁ ବହୁତ ଚିନ୍ତିତ ଥିଲେ। ସେହି ବିଦ୍ୟାଳୟର ଗଣିତ ଶିକ୍ଷକ ଥିଲେ ହେମନ୍ତ ସାର୍। ସେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ପରୀକ୍ଷାର ଫଳାଫଳ ନେଇ ସେ ମଧ୍ୟ ବହୁତ ଚିନ୍ତାରେ ଥିଲେ। ଗାଁର ଲୋକମାନେ ପ୍ରତ୍ୟେକ ବର୍ଷ ବିଦ୍ୟାଳୟର ଫଳାଫଳ ଦେଖି ମୂଲ୍ୟାୟନ କରୁଥିଲେ। ଯଦି ଅଧିକ ଛାତ୍ର ପାସ୍ କରନ୍ତି, ତେବେ ସମସ୍ତେ ଶିକ୍ଷକଙ୍କୁ ପ୍ରଶଂସା କରନ୍ତି, ଆଉ ଯଦି ଫେଲ୍ ହୁଅନ୍ତି, ଶିକ୍ଷକଙ୍କୁ ଦୋଷ ଦିଅନ୍ତି। ଏହି ଚିନ୍ତାରେ ପଡ଼ି ହେମନ୍ତ ସାର୍ ଭୁଲ ନିଷ୍ପତ୍ତି ନେଲେ। ପରୀକ୍ଷା ଦିନ କିଛି ଛାତ୍ର ପ୍ରଶ୍ନପତ୍ର ଦେଖି ଭୟ କଲେ। ସେମାନେ ସାର୍ଙ୍କୁ ଦେଖିଲା କ୍ଷଣି ଡାକିଲେ। ସାର୍ ମଧ୍ୟ ଦୟାରେ କିଛି ଉତ୍ତର କହିଲେ। ଧୀରେ ଧୀରେ ସେ ଅଧିକ ସାହାଯ୍ୟ କରିବାକୁ ଲାଗିଲେ। କିଛି ଛାତ୍ର ତ କହିଲେ, ହେମନ୍ତ ସାର୍ ଥିଲେ ଆମେ କାହାକୁ ଡରିବୁନି। କିନ୍ତୁ ଏହା ଭୁଲ ଥିଲା। ହଠାତ୍ ଫ୍ଲାଇଂ ସ୍କ୍ୱାଡ୍ ଆସିଲା। ପରୀକ୍ଷା କକ୍ଷରେ ଅନିୟମ ଧରାପଡ଼ିଲା। ହେମନ୍ତ ସାର୍ଙ୍କୁ ପଚରା ଯାଉଥିବା ବେଳେ ସେ ନିଜ ଭୁଲ ବୁଝିଲେ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା ଓ ସେ ସସ୍ପେଣ୍ଡ ହେଲେ। ଛାତ୍ରମାନେ ମଧ୍ୟ ଅସୁବିଧାରେ ପଡ଼ିଲେ। କିଛି ଛାତ୍ରଙ୍କ ପରୀକ୍ଷା ବାତିଲ ହେଲା। ସମସ୍ତେ ଦୁଃଖିତ ହେଲେ। ତାପରେ ହେମନ୍ତ ସାର୍ ଛାତ୍ରମାନଙ୍କୁ କହିଲେ, ମୁଁ ତୁମମାନଙ୍କ ଭଲ ପାଇଁ ଭୁଲ କରିଦେଲି। ଶିକ୍ଷକଙ୍କ କର୍ତ୍ତବ୍ୟ ହେଉଛି ସତ୍ୟ ପଥ ଦେଖାଇବା, ଭୁଲ ପଥ ନୁହେଁ। ଏହି ଘଟଣା ପରେ ବିଦ୍ୟାଳୟରେ କଡ଼ା ନିୟମ ଲାଗୁ ହେଲା। ଛାତ୍ରମାନେ ମଧ୍ୟ ନିଜ ପରିଶ୍ରମରେ ପଢ଼ିବାକୁ ଆରମ୍ଭ କଲେ। ପରବର୍ତ୍ତୀ ବର୍ଷ ସମସ୍ତେ ନିଜ ପରିଶ୍ରମର ଭଲ ଫଳ ପାଇଲେ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମେ ଏଇଆ ଶିଖିଲେ ଯେ ଶିକ୍ଷକ ସମାଜର ଦିଗଦର୍ଶକ। ତାଙ୍କ ଛୋଟ ଭୁଲ ମଧ୍ୟ ଗୋଟେ ବଡ଼ ଆକାରର ଦୁର୍ଘଟଣା ଘଟେଇଥାଇପାରେ।